ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୋର ମିନି ବ୍ଲଗ୍କୁ। ତ ଆଜି ମୁଁ ସଜବାଜ ହେଇକି ଆସିଥିଲି ଆମ ଘରକୁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ମୋ ମନ ତ ବହୁତ ଖୁସି ଥିଲା କି ମୁଁ ରାକ୍ଷୀ ବାନ୍ଧି ରାକ୍ଷୀ ବାନ୍ଧିବା ପାଇଁ ବି ଭାଇକୁ ପାଖରେ ପାଇଲି ଆଉ ଘରକୁ ହେଇକି ଟିକେ ବୁଲିକି ଗଲି। ତ ବହୁତ ଉତ୍ସାହ ଥିଲା ମୋ ମନ। ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ଭାଇମାନେ ଦୂରରେ ରହୁଛନ୍ତି, କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ପାଖରେ ରହିପାରୁନାହାନ୍ତି, ରାକ୍ଷୀ ପଠେଇବାକୁ ପଡ଼ୁଛି। ତ ସେ କଷ୍ଟ ମୁଁ ଫିଲ୍ କରିପାରୁଛି। ବଟ୍ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋର ମନରୁ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର ଚାଲିଛି। ତ ସେମାନଙ୍କୁ ମୁଁ ରାକ୍ଷୀ ବାନ୍ଧିକି ମିଠା ଖୁଏଇ ଦେଉଛି। ଆଉ ଏମିତି ମିଠା ମିଠା ସ୍ମୃତି ସାଉଁଟିବା କଥା, ମିଠା ମିଠା ମେମୋରିଜ୍। ଆଉ ଏଇ ତ ସମ୍ପର୍କ, ଭଲ ପାଇବା, ବାସ୍ ଏହାକୁ ନେଇକି ତ ଜୀବନ ଚାଲିଥାଏ। ଏଇ ଛୋଟ ଛୋଟ ଖୁସିରେ ହିଁ ଆମର ଜୀବନଟା ହିଁ ଚାଲିଥାଏ। ଛାଡ଼ନ୍ତୁ, ଦେଖନ୍ତୁ, ଏଇଠି ଆମର ସରିଲା। ଆଉ ବହୁତ ଫନି ଫନି ଆମେ ଏଠି ମୁଁ ଆମର ଚାଲିଥିଲା କମେଡ଼ି। ମୋ ଭାଇକୁ ତ ଦେଖିପାରୁଥିବେ, ସେ କେମିତି ଥାଳିକି ମୁଣ୍ଡ ଉପରେ ରଖିକି ସର୍କସ୍ ଦେଖାଉଥିଲା। ଯାହା ବି ହଉ, ଆଉ ମୋର ଆଜି ଦିନଟା ତ ବହୁତ ଭଲରେ ଗଲା। ଆପଣମାନଙ୍କର କେମିତି ରାକ୍ଷୀ ପୂର୍ଣ୍ଣିମା କଟିଲା, ମୋତେ କମେଣ୍ଟରେ ଜଣାଇବେ। ଯେହେତୁ ମୁଁ ବଡ଼, ଭାଇମାନେ ରାକ୍ଷୀ ବାନ୍ଧିଲା ପରେ ମୋଠୁ ଆଶୀର୍ବାଦ ନେଲେ ଆଉ ସେ ସମୟଟା ବହୁତ ଫନି ଥିଲା। ମୋ ଭାଇ ଏଇଠି ଗୋଟେ ମୋତେ ସୁନ୍ଦର ଗିଫ୍ଟ ଦେଲା। ଯେମିତି ସେ ଭାବିଲା କି ସେ ମୋ ହାତରେ ଚାନ୍ଦ ଧରେଇ ଦେଲା। ସେ ଯାହା ବି ହଉ, ସେ ମୋତେ ଚାନ୍ଦ ନ ଧରେଇଥିଲେ ବି ମୋ ପାଇଁ ବହୁତ କିଛି ହେଇଥାନ୍ତା, ଆଉ କାରଣ ମୁଁ ସୁଯୋଗ ପାଇଛି। ଏଇଠି ମୋ ପୁଅ, ସେ ତା ଅଜା କୋଳରେ ଗେଲ ହେଉଛି। ଦେଖନ୍ତୁ, ତାକୁ ଖାଲି ଝୁଲେଇବା ଦରକାର, କଥା ହେବା ଦରକାର, ଖେଳିବା ଦରକାର, ତାହେଲେ ଯାଇକି ସେ ଠିକ୍। ଯେମିତି ଝୁଲିଲା, ସେମିତି ଚୁପ୍ ହେଇଗଲା ପୁଚକୁ। ଏଇଠି ଏମିତି ହେଇକି, ଏମିତି ସବୁ ସ୍ମୃତିକି ନେଇକି ମୁଁ ଘରକୁ ଚାଲିଲି। ଗଲାବେଳେ ତ ବହୁତ ମନ ଦୁଃଖ ଥିଲା। ମୋ ପୁଅ ଏଇଠି ଆରାମସେ ଭ୍ୟୁ ଦେଖୁଛି ଆଉ ରାକ୍ଷୀ ବାନ୍ଧିଛି, ସେ ରାକ୍ଷୀ ବି ଦେଖାଉଛି। ଯାହା ବି ହଉ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, thank.